ରେଢ଼ାଖୋଲ ଖବର କଥା କହିବ ଆପଣଙ୍କର। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ରେଢ଼ାଖୋଲ ଖବର। ଉଦୀୟମାନ ଯୁବ ନେତା ସମର ପ୍ରଧାନ ଆଲଫା ଭାଇଙ୍କ ଅକାଳ ବିୟୋଗ ଘଟି କାନ୍ଦୁଥିବା ଲୋକଙ୍କଠି ହସ ଭରି ଦେଉଥିଲେ। ଜୀବନ ସଂଗ୍ରାମରେ ହାରିଯାଇଛନ୍ତି ସେ। ତାଙ୍କର ଏହି ଆକସ୍ମିକ ବିୟୋଗରେ ସାରା ରେଢ଼ାଖୋଲ ଶୋକରେ ବୁଡ଼ିଯାଇଛି। ସେ ଛାତ୍ର ସମୟରୁ RSS ଏବଂ ABBP ସହିତ ଜଡ଼ିତ ହୋଇ 2005 BJPରେ ଯୋଗ ଦେଇ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ରେଢ଼ାଖୋଲ ବ୍ଲକ ଯୁବମୋର୍ଚ୍ଚା ସଭାପତି, BJP ଜିଲ୍ଲା ସାଧାରଣ ସମ୍ପାଦକ ଓ ପରେ ଜିଲ୍ଲା ଉପସଭାପତି ଦାୟିତ୍ୱ ତୁଲାଇଥିଲେ। ସେ ଗତ ସାଧାରଣ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ରେଢ଼ାଖୋଲ ବିଧାନସଭାରୁ ଛିଡ଼ା ହୋଇ ପରାଜିତ ହୋଇଥିଲେ। ସେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ। ତାଙ୍କ ମରଶରୀରକୁ ରେଢ଼ାଖୋଲ ବାସଭବନକୁ ଅଣାଯିବା ପରେ ପୈତୃକ ଗ୍ରାମ ବାରବାଙ୍କୁ ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ରେଢ଼ାଖୋଲରୁ ରେଢ଼ାଖୋଲ ଖବର।